ନୂଆ ଗାଁ ବ୍ରିଜ୍ ଉପରେ ଦୁର୍ଘଟଣା ଜଣେ ଗୁରୁତର ସୂଚନା ମୁତାବକ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ନୂଆ ଗାଁ ବ୍ରିଜ୍ ଉପରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଲୋକ ମୃତ୍ୟୁବରଣ କରୁଥିଲା ବେଳେ ଅନେକ ଆହତ ହେଉଛନ୍ତି ପୂର୍ବାପେକ୍ଷା ନୂତନ ବ୍ରିଜ ଟି ଓସାରିଆ ଓ ରାସ୍ତା ମଧ୍ୟ ଭଲ ହୋଇଥିଲେ ବି ବେପରୁଆ ଗାଡ଼ି ଚାଳନା ଓ ଅସାବଧାନତା ଯୋଗୁଁ ଅଧିକାଂଶ ସମୟରେ ଏଠାରେ ଦୁର୍ଘଟଣା ଘଟୁଥିବା ଦେଖାଯାଉଛି ସେହିପରି ଆଜି ମଧ୍ୟ ଭଞ୍ଜନଗର ନିକଟସ୍ଥ ଗୌଡିଆ ପଢାଳ ଗ୍ରାମର ଟିକିନା ସ୍ୱାଇଁ ନାମକ ଜଣେ ଯୁବକ ଅନ୍ୟ ଜଣେ ସମ୍ପର୍କୀୟ ସହ ବୁଲେଟ ଯୋଗେ ତନରଡା ଗ୍ରାମରେ ଏକ ସୁଧି ଭୋଜିରେ ଯୋଗଦେଇ ଫେରୁଥିଲା ବେଳେ ଉକ୍ତ ସ୍ଥାନରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣା ଘଟିଥିଲା ଟିକିନା ରାସ୍ତା ଉପରେ ଛିଟିକି ପଡିବାରୁ ତାଙ୍କର ଆଖି ଏବଂ ଶରୀରର ଅନ୍ୟ କେତେକ ସ୍ଥାନରେ ଆଘାତ ଲାଗିଥିଲା ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିଲେ উভয়ଙ୍କୁ প্রথমে ভঞ্জনগর মেডিকেল রে চিকিৎসা পরে টিকিনা গুরুতর থিবারু তাকু ব্রহ্মপুর মেডিকেল কু স্থানান্তরিত করা যাইছি গঞ্জামরু আমা প্রতিনিধি বিরুপাক্ষ্য পাত্রক রিপোর্ট স্টেট নিউজ